ଶୁଭ ଅପରାହ୍ନ। ଗୋଟେ ସ୍ପିରିଚୁଆଲ ବହି ପଢ଼ୁଥିଲି, ଲେଖା ହେଇଛି ନେଗେଟିଭ ଏନର୍ଜି ବା ନେଗେଟିଭ ମାଇଣ୍ଡେଡ଼ ଲୋକଙ୍କଠାରୁ ଦୂରେଇବାର ଉପାୟ। ପଢ଼ିଲି, ଲେଖା ହେଇଛି ପ୍ରତିଦିନ ସକାଳେ ସ୍ନାନ ପରେ ଆଉ ସନ୍ଧ୍ୟାରେ 27 ଥର ଲେଖା ପଢ଼ନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ସୂଚନାରେ ଲେଖା ହେଇଛି ଆପଣ ନିଜ କର୍ମଟା ଠିକ୍ ରଖନ୍ତୁ, ଏମିତି ବି ନୁହଁ ତାଙ୍କର ସବୁ ଫୋନ୍ କଲ୍ ଉଠେଇବେ, ତାଙ୍କ ସହିତ କଥା ହେବେ, ତାପରେ ଚାହିଁବେ ତାଙ୍କଠୁ ଦୂରେଇବାକୁ, ଏମିତି ହେବନି। କର୍ମ ଠିକ୍ ରଖନ୍ତୁ, ତାପରେ ସକାଳେ ଆଉ ସନ୍ଧ୍ୟାରେ ମନ୍ତ୍ର ପଢ଼ନ୍ତୁ, ମନ୍ତ୍ରର ବି ପ୍ରଭାବ ଅଛି। ନେଗେଟିଭ ମାଇଣ୍ଡେଡ଼ ଲୋକ ଆପଣଠୁ ଦୂରେଇ ଯିବେ କେତେବେଳେ, ଯେତେବେଳେ ଆପଣ ଇଗ୍ନୋର କରିବେ, ନିଜ କାମରେ ମନ ଦେବେ। ମନ୍ତ୍ର ପଢ଼ି ଚାଲନ୍ତୁ, ବିଶ୍ୱାସ କରାଯାଏ 42 ଦିନ ପରେ ଯଦି ନେଗେଟିଭ ଏନର୍ଜି ଥିବା ଲୋକ ଆପଣଠୁ ଦୂର ନାହାନ୍ତି, ତାହେଲେ ଭଗବାନ କିଛି ନା କିଛି ଗୋଟେ କାରଣ ତିଆରି କରିବେ, ଗୋଟେ କଜ୍ କ୍ରିଏଟ୍ କରିବେ, ସେ ଅଟୋମେଟିକାଲି ଦୂରେଇ ଯିବେ। ଶ୍ରଦ୍ଧାର ସହିତ ଆସନ୍ତୁ ପଢ଼ିବା, କାରଣ ମନ ସ୍ଥିର ରହିଲେ ତ ନିଜ କାମ କରିହେବ ନା।